ବହୁତ ଜୋରେ ବର୍ଷା ପବନ ହୁଏ। ଜଙ୍ଗଲରେ ସମସ୍ତ ଚଢ଼େଇମାନେ ଏପଟ ସେପଟ ହଉଥାନ୍ତି। ଟିକି ଚଢ଼େଇର ଭଙ୍ଗା ଘର ଭାଙ୍ଗି ଯାଇଥାଏ। ତା ଶାଶୁ ଗୋଟେ ଡାଳରେ ବସି ଟିକି ଉପରେ ଗରଗର ହଉଥାଏ। ଆରେ ଏ କାଳମୁହିଁ, ତୁ କଣ ଦେଖିପାରୁନୁ ଏତେ ଜୋରେ ବର୍ଷା ପବନ ହଉଛି? ଯାଉନୁ ଘରର ଛାତକୁ ଠିକ କରିବୁ। ତୁ ଯେବେଠାରୁ ମୋ ପୁଅକୁ ବାହା ହେଲୁଣି ମୋ ପୁଅ ମରିଗଲା। ତୁ ହଉଛୁ ଗୋଟେ କାଳମୁହିଁ। ମା, ଏଥିରେ ମୋର କଣ ଦୋଷ ଅଛି? ତାଙ୍କର ଆୟୁଷ ସେତିକି ଥିଲା, ଏଥିରେ ମୁଁ କଣ କରିପାରିବି? ମତେ କଣ ପାଇଁ ରାଗୁଛନ୍ତି? ଆରେ ତୁ ପାଟି ଚୁପ୍ କର, ମୋ ସହିତ ମୁହଁ ଦେନି। ସକାଳୁ ଘରେ ଗୋଟେ ଦାନା ବି ନାହିଁ, ପିଲାମାନେ ଭୋକରେ ଅଛନ୍ତି। ଆଗ ଯାଇ ଦାନା ଖୋଜେ। ଟିକି ଚଢ଼େଇର ଦୁଇ ଛୁଆ ଗୁଗୁ ଆଉ ଗୁଡିଆ କାନ୍ଦି କାନ୍ଦି ଟିକି ପାଖକୁ ଆସନ୍ତି। ମା ମା, ଆମକୁ ବହୁତ ଭୋକ ଲାଗୁଛି, ଭୋକରେ ପେଟରେ ମୂଷା ଦୌଡ଼ିଲେଣି। ହଁ ମା, ଭୋକରେ ପେଟରେ ମୂଷା ଦୌଡ଼ିଲେଣି, କାଲିଠୁ ଆମେ କିଛି ବି ଖାଇନୁ ପାଣି ଛଡା। ଆରେ ପିଲାମାନେ, ତମେ ଜମାରୁ ବି ବ୍ୟସ୍ତ ହୁଅନି, ତମ ମା ଏବେ ଯାଉଛି, ମିଠା ମିଠା ଦାନା ଆଣିଦବ। ଯା ଯା, ବହୁତ ବଡ କଥା କହୁଛୁ। ଏମିତି କହୁଛୁ ଯେମିତି ୟା ବାପ ଖାଲି ଦାନାର ଗୋଦାମ ରଖିଦେଇଛି ଜଙ୍ଗଲରେ। ତାପରେ ବହୁତ ଜୋରେ ପବନ ହୁଏ, ତାଙ୍କର ବସା ଖସିକି ପୁରା ତଳେ ପଡିଯାଏ। ଏଇ ନିଅ, ଦେଖେ କେତେ ବଡ ଅଶୁଭ ହେଇଗଲା। ଏବେ କଳା ବାଦଲ ଆସି ତୋ ଘରକୁ ଭାଙ୍ଗିଦେଲା, ଏବେ ତୁ କଣ କରିବୁ? ଟିକି ଚଢେଇ କାନ୍ଦି କାନ୍ଦି ସେଠାରୁ ଚାଲିଯାଏ। ବର୍ଷାର ପାଗ ଥାଏ। ଜଙ୍ଗଲରେ ସବୁ ଚଢେଇ ନିଜ ନିଜ ପାଇଁ ଦାନା ସଂଗ୍ରହ କରି ରଖିଥାନ୍ତି। ଟିକି ଚଢେଇକୁ କୋଉ ବି ଗୋଟେ ଜାଗାରୁ ଦାନା ମିଳୁନଥାଏ। ସେ ଥକିକି ଯାଇ ଗୋଟେ ଗଛର ଡାଳରେ ବସେ। ହେ ଭଗବାନ, ମୁଁ ଏବେ କଣ କରିବି? ମୁଁ ଯଦି କୁଆଡେ ଚାଲିଯିବି ମୋ ପିଲାମାନଙ୍କୁ ମୋ ଶାଶୁ ବହୁତ ହଇରାଣ କରିବେ। କିନ୍ତୁ ମୋ ପିଲାମାନଙ୍କୁ ଏବେ ମୁଁ ଖାଦ୍ୟ କୋଉଠୁ ଦେବି? ସେ ଏକଥା ଚିନ୍ତା କରି ପାଣି ଆଡକୁ ଅନେଇଥାଏ। ହଠାତ୍ ତା ନଜର ଗୋଟେ ସୁନା ରଙ୍ଗର ମାଛ ଉପରେ ପଡେ। ସେ ପାଣିରୁ ବାହାରକୁ ଆସି ଛଟପଟ ହଉଥାଏ। ମତେ ଏଠୁ ବଞ୍ଚାଅ, କିଏ ଜଣେ ବଞ୍ଚାଅ, ବିନା ପାଣିରେ ମୁଁ ମରିଯିବି। ଇଏ କଣ, ଏଇ ବିଚାରୀ ମାଛ ତ ଏଇ ଖରାରେ ମରିଯିବ, ମତେ ୟାକୁ ସାହାଯ୍ୟ କରିବାକୁ ହେବ। ଟିକେ ବି ଡେରି ନ କରି ଟିକି ଚଢେଇ ସେଇ ମାଛକୁ ଧୀରେ ଧୀରେ ତା ଥଣ୍ଟରେ ଧରି ପାଣି ଭିତରକୁ ଠେଲେ। ଯେମିତି ହିଁ ମାଛ ପାଣି ଭିତରକୁ ଯାଏ ତାର ଜୀବନ ପଶେ। ବହୁତ ବହୁତ ଧନ୍ୟବାଦ ଛୋଟ ଚଢେଇ, ତମେ ବହୁତ ଭଲ, ତମେ ମୋ ଜୀବନ ବଞ୍ଚେଇ ଦେଲ। ହେଲେ ତମ ମୁହଁରେ ଏତେ ଦୁଃଖ କଣ ପାଇଁ? କଣ ପାଇଁ ତମ ଆଖିରେ ଦୁଃଖ? କଣ କହିବି ତମକୁ ମାଛ ଭଉଣୀ, ମୋର ବର୍ଷାରେ ଘର ଭାଙ୍ଗିଗଲା, ଆଉ ଦାନା ପାଣି ବି କିଛି ନାହିଁ। ମୋ ପିଲାମାନେ ଭୋକରେ ଅଛନ୍ତି, ରହିବାକୁ ଘର ବି ନାହିଁ। ତମେ ବହୁତ ଦୟାଳୁ ଟିକି, ତମେ କାହାରି ଅସୁବିଧା ଦେଖିପାରନି, ତମେ ମୋ ଜୀବନ ବଞ୍ଚେଇଛ, ଏଇଟା ତମ ପାଇଁ ଗୋଟେ ଛୋଟ ଉପହାର ନିଅ। ତାପରେ ମାଛ ସେ ପାଣି ଭିତରେ ବୁଡିଯାଏ, ଆଉ ତା ଥଣ୍ଟରେ ଗୋଟେ ଛୋଟ ଜିନିଷ ନେଇ ବାହାରକୁ ଆସେ। ଏଇଟା କେବଳ ଗୋଟେ ମୋତି ନୁହେଁ, ଏଇଟା ହଉଛି ତୋ ଭାଗ୍ୟର ଫଳ। ତୁ ଏଇଟାକୁ ଯୋଉଠି ରଖିବୁ ସେଇଠି ତୁ ଶାନ୍ତିରେ ରହିବୁ। ଟିକି, ଏଇଟାକୁ ନେଇଯାଅ, ନେଇକି ସେ ଗଛର ଡାଳରେ ରଖିଦିଅ। ଟିକି ଚଢେଇ ସେମିତି ହିଁ କରେ। ସେ ନେଇ ସେଇ ମୋତିକୁ ସେ ଡାଳରେ ରଖିଦିଏ। ସାଙ୍ଗେ ସାଙ୍ଗେ ସେ ମୋତିରୁ ଗୋଟେ ଉଜ୍ଜଳ ଆଲୋକ ବାହାରେ, ଆଉ ଗୋଟେ ସୁନ୍ଦର ଚିକ୍ ଚିକ୍ କରୁଥିବା ମୋତିର ଘର ତିଆରି ହେଇଯାଏ। ହେ ଭଗବାନ, ଏଇଟା ତ ମୋତିର ଘର। ଟିକି ଚଢେଇ ଯେତେବେଳେ ସେ ସୁନ୍ଦର ଆଲିଶାନ ମୋତିର ଘର ଭିତରେ ପହଞ୍ଚେ, ଦେଖେ ସୁନାର ଜାଗାରେ ସବୁ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଇବା ଅଛି। ମା, ଗୁଗୁ, ଗୁଡିଆ, ଆସ ଦେଖିବ, ଭଗବାନ ଆମ ଡାକ ଶୁଣିଲେ। ପିଲାମାନେ ଖାଦ୍ୟ ଦେଖି ତା ଉପରେ ଡେଇଁ ପଡନ୍ତି। ୱା ୱା ମା, ବହୁତ ଟେଷ୍ଟି ଫଳ, ଏମିତି ଫଳ ମୁଁ ଆଗରୁ କେବେ ଖାଇନି। ହଁ ମା, ଏବେ ଆମକୁ ବର୍ଷାରେ ବି ଭିଜିବାକୁ ପଡିବନି। ଆରେ ଆରେ, ଏ କାଳମୁହିଁ ପାଖରେ ଏତେ ଖାଦ୍ୟ କେମିତି ଆସିଲା, ଆଉ ଏତେ ସୁନ୍ଦର ଘର? ଏ ନିହାତି ଚୋରି କରିଛି। ସେ ଯାହା ବି ହଉ, ଏଇ ଘର ଉପରେ କେବଳ ମୋର ହିଁ ରାଜ ଚାଲିବ। ଟିକି ଚଢେଇର ଖୁସି ତା ଶାଶୁର ଦେହରେ ଯାଉନଥାଏ। ସେ ଜଙ୍ଗଲର ସବୁଠୁ ଦୁଷ୍ଟ ଚୋର କାଳୁ କାଉ ପାଖକୁ ଯାଏ। ଆରେ କାଳୁ ଭାଇ, ଗୋଟେ ବହୁତ ବଡ କାମ ଅଛି, ଯଦି ସେଇଟା କରିଦେଲ ଜୀବନ ସାରା ବସିକି ଖାଇବ। କାଉ କାଉ, କୁହ ବୁଢୀମା, କାଳୁ ନିଜ ପାଇଁ କାହାର ବି ତଣ୍ଟି ଚିପି ଦେଇପାରିବ। କଣ କାମ କରିବାକୁ ହବ ଜଲ୍ଦି କୁହ। କାଳୁ, ସେଇ ଯୋଉ ବରଗଛର ଡାଳ ଅଛି, ସେ ଡାଳରେ ଯୋଉ ମତିର ଘର ଅଛି, ସେଇଟା ମୋ ବୋହୂ ଟିକିର। ତମେ ଯଦି ମତେ ସେଇ ଟିକିର ଘରକୁ ଦେବ, ତାହେଲେ ମୁଁ ତା ଅଧା ଅଂଶ ତମ ନାଁରେ କରିଦେବି। ତମେ ଟିକିକୁ ଡରେଇ ସେଠାରୁ ବିଦା କର। ଆରେ ୱା, ମତିର ଘର! ବାଃ, ଲାଭଦାୟକ କଥା। ଚାଲ ଚାଲ, ଜଲ୍ଦି ଯିବା ଟିକି ପାଖକୁ। ତାପରେ ସେ ଦି ଜଣ ସାରା ଯାଇ ଟିକି ଚଢେଇର ଘର ପାଖରେ ପହଞ୍ଚନ୍ତି। ଟିକି ଚଢେଇ ପିଲାମାନଙ୍କୁ ଖାଦ୍ୟ ଖୋଉଥାଏ। ଆରେ ଟିକି ଚଢେଇ, ଜଲ୍ଦି ବାହାରକୁ ବାହାରିଆ। ଏଇ ଗଛ ଆଉ ଏ ଘର ସବୁ ମୋର। ଏଇଠୁ ପଳେଇ ଯା, ନହେଲେ ମୁଁ ତତେ ମାରିଦେବି। ଆରେ, ଏ କଣ କହୁଛ କାଳୁ ଭାଇ? ମୁଁ ଏଇଠୁ କୁଆଡେ ବି ଯିବିନି। ଏ ମତିର ଘର ମତେ ସୁନା ରଙ୍ଗର ମାଛ ଗିଫ୍ଟରେ ଦେଇଛି। ଏ ଟିକେ ମିଛ କହୁଛି। କାଳୁ ଭାଇ, ୟାକୁ ଜଲ୍ଦି ଜଲ୍ଦି ମାର। ୟା ପାଇଁ ମୋ ପୁଅ ମରିଯାଇଛି। ଏ କଣ କହୁଛ ମା? ମୁଁ ସବୁବେଳେ ତମକୁ ଶାଶୁ ନୁହେଁ, ମା ବୋଲି ଭାବେ। ତମେ ମୋ ସହ ଏମିତି କଣ ପାଇଁ କରୁଛ? ଆରେ ଏ ଟିକି, ତୁ ମୋ କଥା ମାନୁନୁ। ଦେଖ ଏବେ ମୋ ପ୍ରହାର। ଯେମିତି ହିଁ କାଳୁ କାଉ ଟିକି ଚଢେଇ ଆଡକୁ ପ୍ରହାର କରିବାକୁ ବାହାରେ, ହଠାତ୍ ସେ ମତିର ଘରରୁ ଗୋଟେ ଉଜ୍ଜଳ ଆଲୋକ ବାହାରେ। ସେଇ ଉଜ୍ଜଳ ଆଲୋକ କାଳୁ କାଉର ଡେଣାରେ ଲାଗେ ଆଉ କାଳୁ କାଉର ଡେଣା ଜାଳି ଦିଏ। ଆରେ ବାପରେ, ଇଏ କଣ ହେଇଗଲା? ଆରେ ବଚାଓ, ବଚାଓ! କାଳୁ କାଉ ଯାଇ ବହୁତ ଦୂର ବୁଦା ଭିତରେ ପଡେ। ଆଉ ଗୋଟେ ଉଜ୍ଜଳ ଆଲୋକ ସେ ଘରୁ ବାହାରେ, ଯୋଉଟା କି ତା ଶାଶୁ ଉପରକୁ ପଡେ। ତା ଶାଶୁର ଚାରିକଡ ବନ୍ଦୀ ହୋଇଯାଏ। ସେ ସେ ଜାଗାରୁ ଜମା ବି ହଲି ପାରେନି। ଆରେ, ସବୁବେଳେ ଯିଏ ଲୋଭ କରେ ସେ ହିଁ ହଇରାଣରେ ପଡେ। ଯାହାର ହୃଦୟ ସଚ୍ଚୋଟ ସେ ହିଁ ଲାଭରେ ରହେ। ମତେ କ୍ଷମା କରିଦେ ଟିକି, ମୁଁ ନହେଲେ ପଥର ହେଇଯିବି। ଏଇ ଯାଦୁର ଆଲୋକକୁ ବନ୍ଦ କରିଦେ। ହେ ଯାଦୁର ଘର, ମୋ ଶାଶୁ ମାଙ୍କୁ ଛାଡି ଦିଅ। ସିଏ ମତେ ଝିଅ ବୋଲି ନ ଭାବିଲେ କଣ ହେଲା, ସିଏ ମୋ ସ୍ୱର୍ଗତ ସ୍ୱାମୀଙ୍କର ମା। ତାଙ୍କୁ ଛାଡି ଦିଅ। ଟିକି ଚଢେଇର କଥା ଶୁଣି ସେ ମତିର ଘର ଆଲୋକ ଦବା ବନ୍ଦ କରିଦିଏ। ଟିକିର ଶାଶୁ ଉଡି ଉଡି ଯାଇ ତଳେ ପଡେ ଆଉ ଏବେ ତା ଆଖିରେ ପଶ୍ଚାତାପ ଜଣା ପଡୁଥାଏ। ମତେ କ୍ଷମା କରିଦେ ଟିକି। ମୁଁ ସବୁବେଳେ ତତେ ତାନା ମାରେ, କିନ୍ତୁ ଆଜି ବି ତୁ ମୋ ଜୀବନ ବଞ୍ଚେଇ ଦେଇଛୁ। ମତେ କ୍ଷମା କରିଦେ ଟିକି। ଏମିତି କୁହନ୍ତୁନି ମା, ଆପଣ ମୋର ମା, ଆପଣ ମତେ କ୍ଷମା ମାଗନ୍ତୁନି। ଆଜିଠୁ ଆମେ ଏ ମତିର ଘରେ ଶାନ୍ତିରେ ରହିବା।